ହତ୍ୟାକାଣ୍ଡ ପାଇଁ ସ୍ୱାମୀ ରଚିଥିଲା ମାଷ୍ଟର ମାଇଣ୍ଡ। ହାତରେ ନୁହେଁ କି ଭାତରେ ନୁହେଁ, ସାପ ଲଗେଇ ହତ୍ୟାକାଣ୍ଡ କରିଥିଲା ଶୈତାନ ସ୍ୱାମୀ। ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା। ହାତରେ ଲାଗିନଥିଲା ରକ୍ତ ଛିଟା, କିନ୍ତୁ ସ୍ତ୍ରୀ ଆଉ ପିଲାଙ୍କର ଏକାବେଳେ ଜୀବନ ନେଇଯାଇଥିଲା ଶୈତାନ ସ୍ୱାମୀ। ଦର୍ଶକ ବନ୍ଧୁ, ଏଭଳି ଏକ ହତ୍ୟାକାଣ୍ଡ ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସ୍ତ୍ରୀ ଆଉ କୁନି ଝିଅ ରାତିରେ ରୁମ୍ରେ ଶୋଇଥିଲା ବେଳେ ରୁମ୍ ଭିତରକୁ ବିଷଧର ସାପ ଛାଡ଼ି ଦେଇଥିଲା ସ୍ୱାମୀ। ଗୋଟିଏ ରାତିରେ ଏକାବେଳେ ନିଜ ସ୍ତ୍ରୀ ଆଉ ଝିଅର ଜୀବନ ନେବା ପାଇଁ କରିଥିଲା ଷଡ଼ଯନ୍ତ୍ର। ହାତରେ ନା ଲାଗିଥିଲା ରକ୍ତ ଛିଟା, ନା କୋଉ ଅସ୍ତ୍ରରେ ନେଇଥିଲା ଜୀବନ। ସାପ ଦ୍ୱାରା ଦଂଶନ କରାଇ ହତ୍ୟାକାଣ୍ଡକୁ ଅପମୃତ୍ୟୁର ରୂପ ଦେଇଥିଲା। ହେଲେ ଶେଷରେ ସ୍ୱାମୀର ମାଇଣ୍ଡ ଗେମ୍ ପୋଲିସ ଆଗରେ ଧରା ପଡ଼ିଥିଲା। ଶେଷରେ ସାମ୍ନାକୁ ଆସିଥିଲା ହତ୍ୟାକାରୀ କେ ଗଣେଶ ପାତ୍ର ରଚିଥିବା ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅଢ଼େଇ ବର ଗାଁର ସାପ କାମୁଡ଼ାରେ ମା ଝିଅଙ୍କ ମୃତ୍ୟୁ ଘଟଣାର ହୋଇଛି ପର୍ଦ୍ଦାଫାଶ। ଖୋଦ୍ ସ୍ୱାମୀ ନିଜ ଘରେ ସାପ ଛାଡ଼ି ସ୍ତ୍ରୀ ଓ ଝିଅକୁ କରିଥିଲା ହତ୍ୟା। ପୋଲିସ ଦ୍ୱାରା ହତ୍ୟାକାରୀ ସ୍ୱାମୀ କେ ଗଣେଶ ପାତ୍ର ଗିରଫ ହୋଇଛି। ଗତ ଅକ୍ଟୋବର ମାସ 7 ତାରିଖରେ ଘଟିଥିଲା ଏ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ରଚିଥିଲା ଏଭଳି ଉନ୍ମତ୍ତ କାଣ୍ଡ। ଘରେ ଶୋଇଥିବା ସମୟରେ ସ୍ୱାମୀ କୋଳଥିଆ ନାଗ ଛାଡ଼ି ସ୍ତ୍ରୀ ଓ ଝିଅଙ୍କୁ ଦଂଶନ କରାଇ କରିଥିଲା ହତ୍ୟା। କବି ସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ଏ ଘଟଣାର କଲେ ପର୍ଦ୍ଦାଫାଶ। ତଦନ୍ତ ସମୟରେ ପୋଲିସ ହାତରେ ଲାଗିଥିଲା ଏଭଳି କିଛି ତଥ୍ୟ, ଆଉ ସେ ତଥ୍ୟକୁ ଆଧାର କରି ସତ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ସ୍ୱାମୀ ସ୍ତ୍ରୀ ଉଭୟ 3 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ବିବାହ ଦିନଠାରୁ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ମତାନ୍ତର ରହୁଥିଲା, ଯେଉଁଥିପାଇଁ ଦୁହିଁଙ୍କ ମଧ୍ୟରେ ସର୍ବଦା କଳହ ଲାଗୁଥିଲା। ଶେଷରେ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀ କରିଥିଲା ଯୋଜନା। ସ୍ତ୍ରୀ ସହିତ ଝିଅକୁ ମଧ୍ୟ ଦଂଶନ କରିଥିଲା ବିଷଧର ନାଗ ସାପ, ଯେଉଁଥିପାଇଁ ସ୍ତ୍ରୀ ଓ ଝିଅ ଉଭୟ ଆଖି ବୁଜିଥିଲେ। ତେବେ ଏ ଘଟଣା ସାରା ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଛି। ଜୋଇଁ ପୁଅ, ସେ ବିଦେଶ ବାଡ଼ି ଯାଉଥିଲା ଆଉ ବିବାହ ହେଲାଠୁ ଆଉ ଗଲାନି, ରହିଲା। ଏ ଭିତରେ ସେ ନାନା ପ୍ରକାର ସେ କାଣ୍ଡ କରିକିରି ହଇରାଣ କଲା ଝିଅଟାକୁ। ଆମେ କେସ୍ ଦରବାର ବି ହେଲା। ସେ ଗୋଟେ ଭାଉଜ ସାଥିରେ ପଡ଼ିକିରି ଆଜ୍ଞା ଆମକୁ ଝିଅଟାକୁ ହଇରାଣ କଲା। ଶେଷରେ ମାରି ଶେଷରେ ସେ ପ୍ଲାନ୍ କରିକିରି ଡାଇଭର୍ସ କରିବି ବୋଲିକିରି, ଡିଭୋର୍ସ କରିଦେବି ବୋଲିକିରି କହିଲା। ଆମେ ସେଟାକେ ଖାତିର କଲୁ, ହଁ କରୁ, କ'ଣ କରୁଛୁ କରୁ ବୋଲିକିରି। ଡିଭୋର୍ସ ଯେତେବେଳେ ମୁଁ 498 କେସ୍ କରିଦେଇଛି, ଡିଭୋର୍ସ ହେଲାନି। ନ ହେବା ଯୋଗୁଁ ସେ ପ୍ଲାନ୍ କରିକିରି ମାରିଲା ଆଜ୍ଞା। କେମିତି କ'ଣ ପ୍ଲାନ୍ କଲା? ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା। ମାନେ କାଳେ ସାପ ମାରିଦେଲା ବୋଲି? ସାପ ମାରିଦେଲା ହେଲେ ହେବ ବୋଲିକିରି ଏମିତି ଗୋଟେ ପ୍ଲାନ୍ କରିକିରି ଭାଉଜ ସାଥିରେ ପ୍ରେମ ପଡ଼ିକିରି ଏସବୁ ଆମ ଝିଅକୁ ହଇରାଣ କଲା, ବାଡ଼ା ଘର ଭିତରେ ଆଣିକି ସାପ ଛାଡ଼ିଲା? ଛାଡ଼ିଲା, ହଁ। କି ସାପ? ନାଗ ସାପ ଆଜ୍ଞା। କୋଉଠୁ ଆଣିଲା? ସିଏ କେଉଁଠୁ ଆଣିଲା ମୁଁ କେମିତି କହି ଜାଣିନି ଆଜ୍ଞା। ନାଗ ସାପ ଆମେ ଦେଖିଲୁ। କେଡ଼େ ବଡ଼ ସାପଟା? ବଡ଼ ସାପ ଆଜ୍ଞା, ନାଗ କୋଳିଥିବା ନାଗ ସାପଟା। ସାପ ମରାରେ କିଏ କିଏ ମଲେ କ'ଣ? ଦୁଇ ଜଣ ମରିଲେ, ବାସନ୍ତୀ ପାତ୍ର ଆଉ ତାର ଝିଅ ଦେବସ୍ମିତା। ତମର କ'ଣ ହେବ? ମୋର ବାସନ୍ତୀ ପାତ୍ର ମୋର ଝିଅ, ଦେବସ୍ମିତା ପାତ୍ର ମୋର ନାତୁଣୀ। ଘରେ ମୋର ସବୁ ଶୂନ୍ୟ, ସର୍ବସରା ହରାଇଦେଲା ମୋର। ମୋର ଆଉ କିଛି ନାହିଁ। ପ୍ରଭୁ ହେ ଜଗନ୍ନାଥ, ତୁମେ ଆଜ୍ଞା ରକ୍ଷା କରିବ ମୋତେ। ତାକୁ କିଭଳି ଦଣ୍ଡ ହବା ଦରକାର? ଆକୁ ଆଜୀବନ କାରାଗାର ଦଣ୍ଡ ଦରକାର ଆଜ୍ଞା। ଏମିତି ମୋତେ କରିଛି ସେ। ଲାଷ୍ଟକୁ ମୋତେ ବି କହିଛି ଆହୁରି, ତ ଜେଲରୁ ଆଇଲେ ତୋର କାମ ସରିବ ବୋଲି ମୋତେ ବି କହିଛି। ଏଇଟା କହିଲା ପରେ, ବାହାରକୁ ମାରିଲା ପରେ କେସ୍ ହେବ ଯେ କେମିତି ମରିଲା, କ'ଣ କଲା ହେଲେ ଜାଣି ହେଇଯିବ। ସାପ କାମୁଡ଼ାରେ ମାରିଲେ କେସ୍ ବି ଆକ୍ସେପ୍ଟ ନେବନି। ସେ ଯୁଗରୁ ସେ ଆଣିକିରି ଏଭଳି ପ୍ରକୃତି କରିଛି ଆଜ୍ଞା। ଲୁଚି ହେଲା ନିଜେ ସ୍ୱୟଂ କିଏ ହତ୍ୟା କରୁଛି ସିଏ କହୁଛି ନା ଆଜ୍ଞା। ଆମ କ'ଣ ଗାଁ କଥା କ'ଣ, ସ୍ୱୟଂ ଯେଉଁ କରୁଛି ସିଏ କହୁଛି, ଆମେ କ'ଣ କହିପାରିବା ଆଜ୍ଞା କୁହନ୍ତୁ? ଏତିକା ଲୋକକୁ ଜେଲ୍ ଯିବା ଦଣ୍ଡୀୟତା ଆଜ୍ଞା। ଗଣେଶ ପାତ୍ର ଆଜ୍ଞା। କୋଉ ଗାଁ? ଅଢ଼େଇବର। ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି। 7 ତାରିଖରେ ଘର ଭିତରେ ଥିଲେ, ସାପ ନାଗ ସାପ ମାରିଦେଇଛି। ନାଇଁ, ମୁଁ ଆଣିନଥିଲି। ସାପ ଆସିଲା କୋଉଠୁ? ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା। କେମିତି ମାରିଲା? ମୁଁ ଜାଣିନି ଆଜ୍ଞା କେତେବେଳେ କ'ଣ କି ମାରିଛି। ସାପଟା? ସାପଟା। କେତେ ଜଣ? ଦୁଇ ଜଣ ଆଜ୍ଞା, ଦୁଇ ଜଣ। ସେ ଯୋଉ ମଲେ ତମ କ'ଣ হবে? ମୋର ସ୍ତ୍ରୀ, ମୋର ଛୁଆ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।